ସର୍ବଭାରତୀୟ ସ୍ୱଲାକ ବିନ୍ଧଗିରି ବିଞ୍ଝାଲ ସମାଜର ବୈଠକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବାହାଲଭଟଲି ଗ୍ରାମଠାରେ ସର୍ବଭାରତୀୟ ସ୍ୱଲାକ ବିନ୍ଧଗିରି ବିଞ୍ଝାଲ ସମାଜର ଏକ ବୈଠକ ବ୍ଲକ ସଭାପତି ଚନ୍ଦ୍ରଶେଖର ବରିହାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସମାଜର ଇଷ୍ଟଦେବୀ ବିନ୍ଧ୍ୟବାସିନୀଙ୍କ ପୂଜାର୍ଚ୍ଚନା ସହ ସାମୂହିକ ପ୍ରାର୍ଥନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ସର୍ବଭାରତୀୟ ସ୍ୱଲାକ ବିନ୍ଧଗିରି ବିଞ୍ଝାଲ ସମାଜର ଲାଟ ସଭାପତି ହୃଷିକେଶ ବରିହା ମୁଖ୍ୟ ଅତିଥି, ପାଟନାଗଡ଼ ପୂର୍ବତନ ସଭାପତି ଅଷ୍ଟରତ୍ନ ବରିହା, ଜିଲ୍ଲା କୋଷାଧ୍ୟକ୍ଷ ଯୁଗଲ କିଶୋର ବରିହା, ଜବାହରଲାଲ ସିଂ ବରିହା, ଗାଇସିଲେଟ ବୋର୍ଡ ସଭାପତି ବିରଞ୍ଚି ବରିହା, ପଦ୍ମପୁର ବ୍ଲକ ସଭାପତି ରାମଚନ୍ଦ୍ର ବରିହା, ଶଶିକାନ୍ତ ବରିହା, ବିପିନ ବରିହା, ଗୋବର୍ଦ୍ଧନ ବରିହା, ବିରଞ୍ଚି ବରିହା, କ୍ଷମସାଗର ବରିହା, ଯୁବରାଜ ବରିହା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ହରିଶଙ୍କର ସ୍ଥିତ ମା ବିନ୍ଧ୍ୟବାସିନୀଙ୍କ 56 ଡିସମିଲ ଜମି ପଡ଼ିଆର ସୁରକ୍ଷା ସହ ସମାଜର ନାଁରେ ପଟ୍ଟା ମିଳିବା ପର୍ଯ୍ୟନ୍ତ ଦୃଢ଼ତାର ସହିତ ଲଢ଼େଇ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପରେ ମା ବିନ୍ଧ୍ୟବାସିନୀ ମନ୍ଦିରଠାରେ ଆସନ୍ତା ଅକ୍ଟୋବର 23 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 2 ଦିନ ଧରି ଆଶ୍ୱିନ ଦଶହରା ପୂଜା ସହ ଏହି ଅବସରରେ ଦିନ ଦଶହରା ମହୋତ୍ସବ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସନ୍ଧ୍ୟାରେ ଆଦିବାସୀ ସାଂସ୍କୃତିକ ପରମ୍ପରା ଏବଂ କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ସମାଜର କଳାକାର ଭାଇ ଭଉଣୀଙ୍କ ଦ୍ୱାରା କଳା ପରିବେଷଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦୁମଣି ବରିହା ସ୍ୱାଗତ ଭାଷଣ ଦେଇଥିବା ବେଳେ ଗୋରେଖନାଥ ବରିହା ଧନ୍ୟବାଦ ଅର୍ପଣ କରିଥିଲେ। ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଜେ ନ୍ୟୁଜ୍ 26।